ମୁଁ ସେତେବେଳେ ମାନେ ପ୍ଲସ୍ ଥ୍ରୀ ଛାଡ଼ିକି ମୋ ଭାଇଙ୍କ ପାଖରେ ପ୍ଲେଟ୍ ଧୋଉଥିଲି। ସେତେବେଳେ ମଟନ୍ ମିଲ୍ଟା ନେଉଥିଲି 60 ଟଙ୍କା, ମାଛ ମିଲ୍ଟା ନେଉଥିଲି 13 ଟଙ୍କା, ଚିକେନ୍ ମିଲ୍ଟା ନେଉଥିଲି 25 ଟଙ୍କା, ସାଧା 10 ଟଙ୍କା ଥିଲା। ମୁଁ ଯିଏ ଆସିଲା ଆଗ ଖାଇବେ, ପଇସା ନଥିଲେ ବି ଚଳିବ। 50 ଟଙ୍କାରେ ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଆମ୍ବ କଟା ଟିକେ, ଏମିତି ବହୁତ ଭେରାଇଟି 50 ଟଙ୍କାରେ ଯିଏ ଯେତିକି ଖାଇପାରିଲା। 50 ଟଙ୍କାରେ ପେଟ ପୁରୁ ଅଧିକା ଦିନେ ଦିନେ ଯେତେ ବଳିଲା, 3 ନମ୍ବର ଅଛି ଗରିବ ପଳେଇଆ ପଳେଇଆ, ସିଏ ତାର ବ୍ୟାଗ୍ ଗୁଡ଼ା ଧରିକି ଆସିବ, ତରକାରୀ ତକ ନେଇଗଲା, ଆଳୁ ଭର୍ତ୍ତା ତକ ନେଇଗଲା, ନେଇଯିବ। ସିଏ କାଲିକି ରହିବ, ଆମେ ସବୁ ଗରିବ ଦେଇ ବର୍ଷକୁ ଥରେ ଯେଉଁଦିନ ଭାଗବତ ଜନ୍ମ ସେଦିନ କୁହା ହେବନି କାମ, ଯେତେ ଆସନ୍ତି ଏଠି 100, 200, 300 ଭାରି ଖୁସି ହୁଅନ୍ତି। ସେ ଗଜ କରିଯାଆନ୍ତି, ସେ ଗୋଟିଏ ଦିନ ହିଁ ମୁଁ ଫ୍ରି କରେ। ଆପଣ ଗୋପାଳପୁରରୁ ନଖରା ଭିତରେ ଯାହାକୁ କହିବେ, ଭାଇ ସୁର ଭାଇ ହୋଟେଲଟା କେଉଁଠି ସେ କହିବେ। ଆମର ପଲିଟିକ୍ସରେ ସୁର ଭାଇ ଖେଳ କହୁଛନ୍ତି, ଆପଣ ହୋଟେଲରେ ଖେଳ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ହୋଟେଲକୁ ଆସିଛୁ ଯାହାର ହୋଟେଲର କିଛି ନାଁ ପାଏ ନାହିଁ, ପୁରା ପୁରା ପିଓର ଦେଶୀ ହୋଟେଲ। ଆଉ ଲେଖା ହେଇଯିବେ ଏଠି ଦେଶୀ ଖାଦ୍ୟ ମିଳେ, ଦେଶୀ ମାଛ ବି ମିଳେ, ଆଉ ମଟନଟା ବି ମିଳେ। ମୋତେ ବୟସ ହେଲାଣି 53 ବର୍ଷ, ମୋର ହୋଟେଲର ନାଁ ନାହିଁ। ମୁଁ 1999 March 13 ଦିନ ହୋଟେଲ ଖୋଲିଥିଲି। ଆଚ୍ଛା, ସେତେବେଳେ ମୁଁ 2 କିଲୋ ଚାଉଳ ରୋଷେଇ କରିଥିଲି। ସେତେବେଳେ ଏତେ ଏ ଏରିଆରେ ଏତେ ପପୁଲେସନ୍ ବଢ଼ି ନଥିଲା କି ଅଫିସ୍ ଫସ୍ ବି ବଢ଼ି ନଥିଲା, ତେଣୁ ସେବେଠୁ ତ ଏ ପର୍ଯ୍ୟନ୍ତ ଚାଲିଛି। ଆଉ ଟିକେ ପରେ 30 କିଲୋ ଚାଉଳ ଯାଉଛି ଆଉ। ଆପଣ ନିଜେ ରୋଷେଇ କରନ୍ତି? ମୁଁ ନିଜେ ରୋଷେଇ କରେ, ତେଣୁ ମୋ ଟେଷ୍ଟ ଆପଣ ଖାଇଲେ ଯେମିତି ଲାଗିବ, ମାସକ ପରେ ଖାଇକି ଆସିଲେ ବି ସେୟା ଲାଗିବ। ଯଦି କଟକ ଆଡ଼ୁ ଆସୁଛନ୍ତି ତାହେଲେ ବିଜୟ ଢାବାରୁ 50 ମିଟର ଆଗରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଲେଖାହେଇଥିବ ଦେଶୀ ଖାଦ୍ୟ ଦେଶୀ ମାଛ। ଆପଣ ଦେଖିବେ ସେପଟେ ମୁଁ କେତେ ଆଇଟମ୍ ସବୁ ଯେଉଁ କରିଛି ଆଜି ସକାଳେ, ବର୍ତ୍ତମାନ 11 ଇଏ 15 କିଲୋ ଚାଉଳ, ବର୍ତ୍ତମାନ ଉଷୁନା ଚାଉଳ ନା? ଉଷୁନା ଚାଉଳ। ଆଚ୍ଛା, ଉଷୁନା ଖାଲି ନା ଅରୁଆ ହୁଏ? ଉଷୁନା ଅରୁଆ ହୁଏ। ଆଚ୍ଛା ଆଚ୍ଛା, ଇଏ 15 କିଲୋ ଚାଉଳ। ଆଚ୍ଛା, ଆଉ ଡାଲି ଆଜି କମ୍ କିଲେ ହେଇଛି, ଆଉ ଇଏ ଗୋଟେ ତରକାରୀ ହେଇଛି, ଆଳୁ ବଡ଼ି ବାଇଗଣ ତରକାରୀ। ଆଚ୍ଛା, ଆଳୁ ବଡ଼ି ବାଇଗଣ ତରକାରୀ ଏଇଟା ବହୁତ, ଏଇଟା ଯେଉଁଦିନ ହବ ଆଗ ସରି ଖାଇବା ଆଉ। ହଁ, ଦେଖନ୍ତୁ ଆଳୁ ଭର୍ତ୍ତା, ଆମ୍ବ ଖଟା ପଖାଳ, ଯୋଉଟା ଆମର ଏଇ ସିଜିନ୍ରେ 20 କିଲୋ ଚାଉଳ ପଖାଳ ଯାଏ ଏଇ ସିଜିନ୍। କ'ଣ ହେଇଛି କିନା, ଏବେ ହଠାତ୍ ରାତିରେ ବର୍ଷା ହେଲା ବେଳକୁ ପଖାଳକୁ ଆମର ଭରସା ରଖୁ, ନହେଲେ ଆମର ଏପଟେ ଇଏ ପଖାଳ, ଏଇ ପଖାଳ ଅଛି ଏବେ ଏଇଟା ପଖାଳ। ପଖାଳ ସାଙ୍ଗରେ ଆମେ ଏମିତି ବାଡ଼ୁ ବାଡ଼ିବୁ, 4 ଆଇଟମ୍ ବାଡ଼ୁ ପଖାଳ ସାଙ୍ଗରେ। ଏଇଠି ଆଳୁ ଭର୍ତ୍ତା ଟିକେ ଦେଲୁ, ଟିକେ ଆଳୁ ଭର୍ତ୍ତା ଦେଲୁ, ତା ସାଇଡ଼୍ରେ ଟିକେ ବଢ଼ି ଚୁରା ଦେଲୁ, ତା ସାଇଡ଼୍ରେ ଟିକେ ଶାଗ ଦେଲୁ ପଖାଳ ସାଙ୍ଗରୁ, ତାପରେ ଭଜା ଟିକେ ଦେଲୁ, ତାପରେ ଯଦି ଦେଖିବେ କଲରା ଭଜା ହେଇଛି, ଭାଇ କଲରା ଭଜା ହେଇଛି, ହଁ ଟିକେ କଲରା ଭଜା ଦେଲୁ, 4-5 ଆଇଟମ୍ ଦେବୁ ପଖାଳ ସାଙ୍ଗକୁ 50 ଟଙ୍କା। 50 ଟଙ୍କା ତା ସାଙ୍ଗରେ ମାଛ ଗୋଟେ ପିସ୍ ନେଲେ 80 ଟଙ୍କା। 80 ଟଙ୍କା ହଁ, ଇଏ ମାଛ ଆସି, ଇଏ 6 କିଲୋ ମାଛ ଆସି, ଆନ୍ଧ୍ରା ମାଛ। ଆଚ୍ଛା, ଇଏ ପୋହଳା ମାଛ ମନା କଲା, ଜବରଦସ୍ତ ଆଣିଛି କିଲେ, 3 କିଲୋ ଭଳିଆ ପୋହଳା ଦିଏ, ଏଇ ସାଇଜ ପୋହଳା। ଇଏ କଣ ପିସ୍ ହିସାବ ନା? ସେଇ 70 ଟଙ୍କା ଗୋଟେ ପିସ୍ ଦିଆ ହବ। ଇଏ ଚୁନା ମାଛ ଛୋଟ ଛୋଟ ଲୁଣି ନୁହଁ, ମୂଷା ମିଶି ଅଛି ଆଉ ଚୁନା ମାଛ। ଆମର କଟକି ଭାଇନାର ଜର୍ଣ୍ଣି ଗୋଟେ ଅଛି, କ'ଣ ନା ଆମେ ଚେଷ୍ଟା କରୁଛୁ ଯେତେ ଅଥେଣ୍ଟିକ ଓଡ଼ିଆ ଖାଦ୍ୟ ସବୁ ତିଆରି ହେଉଛି। ଯେଉଁ ହୋଟେଲ ଆପଣ ଆମ ଭିଡ଼ିଓକୁ ଯେଉଁମାନେ ରେଗୁଲାର ଦେଖୁଥିବେ ସେମାନେ ଜାଣିପାରୁଥିବେ, ଆମେ ଫାଷ୍ଟଫୁଡ଼ ଆଇଟମ୍କୁ ବେଶୀ ପ୍ରମୋଟ୍ କରୁନୁ। ଗୋଟେ ଏଇଟା ଗୋଟେ ଭିଡ଼ିଓ ପଡ଼ିଥିବ, ମାନେ ଆପଣମାନଙ୍କ ଡିମାଣ୍ଡରେ ସେ ଭିଡ଼ିଓ ଆମେ କରିଛୁ, କିନ୍ତୁ ଆମର ମେନ୍ ଲକ୍ଷ୍ୟ ରହୁଛି ଅଥେଣ୍ଟିକ ଓଡ଼ିଆ ଖାଦ୍ୟ, ଯେଉଁଟାକି ଧୀରେ ଧୀରେ ଆମ ମାନେ ଓଡ଼ିଶାରୁ ସେଟା ଧୀରେ ଧୀରେ ମାନେ ବିଲୋପ ହେଇ ଆସିଲାଣି। ଆମେ ସବୁ ପାଶ୍ଚାତ୍ୟ ସଭ୍ୟତା ଗ୍ରହଣ କରିକି ପାଶ୍ଚାତ୍ୟ ଖାଦ୍ୟ ଖାଇବା ଲାଗିଲେ, ଆମର ଲକ୍ଷ୍ୟ ହେଉଛି ଆମର ଓଡ଼ିଆ ଖାଦ୍ୟକୁ ଗ୍ଲୋବାଲି ପହଞ୍ଚାଇବା। ଓଡ଼ିଆ ଯେଉଁମାନେ ଓଡ଼ିଆ ଭିୟର ଆମର ରହିଛନ୍ତି ଇଣ୍ଡିଆ ବାହାରେ, ବହୁତ ଲୋକ ଆମକୁ ଦେଖୁଛୁ ନା ଭିଡ଼ିଓ, ତ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି
ताले वीडियो को एमिति मात्र रे शेयर करंतु लोक मानक पर पहुंचातु अलगा आपन सांगसे मानक पर पहुंचातु ओडिया खाद्य रो मान केते ओडिया खाद्य रो वैल्यू केते ओडिया खाद्य खाइले कोन हुए सेही देश लोक मार पहुंचान कारण ओडिया खाद्य वाला खाद्य आमे जति भाबुचु वर्ल्ड नथिबो आम वाला खाद्य यदि आपन माने कथा रे सहमत ताल निश्चय कमेंट करे जणातु आ शेयर करंतु वीडियो सेहीटा होची बडो कथा। अच्छा होटल पूर्वर कोन चलथे आपन? नै होटल पूर्वर मो बडो भाई होटल करथिले। अच्छा आगे जो विजय ढाबा पीरोजा विजय ढाबा सिंगली रोड थिला बले से होटल टी 88 मसिया रे मो बड़ भाई करथिले। अच्छा मु सते बले माने प्लस 3 छाड़ी के मो भाई को पाखरे प्लेट धोउते। अच्छा काम करथिले सप्लाई करे हांडी बाजे प्लेट दियो सब करे भाई हमर होटल करथिले सते बले रेट मु कहूची मार्केट रे ब्रॉयलर कुकड़ा नथला देसी कुकड़ा थिला सादा तड़का 5 टका माछो गोटा को 2 टका मटन हाफ 10 टका सते बले मु सते बले भाई को पाखरे रही काम सिखि अठाले में बाहरी 69 ठीक अच्छे मुझे मोर 88 मसीह रही मुझे होटल लाइन मोर 35 वर्ष होगा होटल लाइन ये होटल 23 पूरी 24 वर्ष चलना 24 वर्ष चल मार्च स्टार्ट कले मार्च 13 तारीख दिन बात्यार भांगी जाता बात्यार भांगी जाता भारी कष्ट मुझे पाल टाणी की गोटे छोटिया भाटी कर रोसे कली जहाँ फल सबुजा लोक मो पाखु पल सेते बले मिल थिला 10 टका सेते बले हां सेते बले मटन चिकन आपण करथले हां करथले मटन केते कोन होथले मटन मु नउथले सेते बले मटन मिलटा नउथली 60 टका 60 टका हां माछ मिलटा नउथली सेते बले 13 टका अच्छा आ चिकन मिलटा नउथली 25 टका सादा 10 टका किला आ सेते बले हम चालची चालची आ सेते बले जो दिनस क्वालिटी मिलता रे सेटा मिलु ना से क्वालिटी मिलु ने सेते बले मो पाके माछ धरी के आनो कि हम पछपट नइरु 4 जण जो खेपा पके आणती आप विश्वास करेंगे एड़े एड़े चिंगुड़ी से ढाली बस सब चलू थे से चिंगुड़ी किलो से 150 टका मुझे लोक को देती से चिंगुड़ी मिल 40 टाँह 50 टाँह 60 टाँह दे घरा खाई से आज भी मो पाखे कंटिन्यू 25 वर्ष होटल लोक खाऊँ 25 वर्ष खाऊँ एवं सुधा खाऊँ आम बाहर को जाइा बाहर जाइए बाहर जब भी कर सेठी गोटे जिनस नोटिस करशार लोक मैंने ओडिया बोली परिचय देवा समस्त कथा कहूँ कि प्राय लोक मैंने ओडिया बोली निज कह कुठाबोध करज खाइबा को नहीं जमीक पखाड़ है सब जिन घर खाऊ निजे ठीक कि बाहर लोक कह जहाँ टिके संकोच कर छोट छोट राज्य निज खाद्य को लेकिन प्रमोट करदे आने हाइलाइट पाँच आम खाद्यर क्वालिटी टेस्ट सब बढ़िया लोक मैंने आम निज लोक मैंने कौटना कौटि ओडिया लोक टे परिचय दवा को अरे कौपाई डरुच आम ओडिया निज परिचय सृष्टि कर पांच कोटी लोक आम पांच कोटी लोक वीडियो को शेयर कर चल समस्त मुंडे पड़ा आम ओडिया खाद्य आम डिफरेंट निज खाइबा निज कल्चर को नहीं गर्व कर गर्वर को आम ओडिया मटन प्रायर बाहर चार के जी मटन आज देखते बढ़िया देखा मटन देखा आलू गुटा कंचा आलू पड़े ना कि छणाई पड़े ना मटन भी ढड़ा भाई तर देखो मटन पूरा रेडी प्रेसर ढड़ाईगला प्रेसर सीझाई पीस देखो कितने बड़ा पीस अच्छे आलू भी बड़ बड़ साइज आलू अच्छे चार पीस रोज ना हाफ ना तीन पीस रोज चार पीस ना चार पीस आलू दीटा झोल आप जिते थर खाईपर कहीं मना अच्छा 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 चार पीस रोच मटन दु पीस आलू रोच चर्बी देखो चर्बी देखते बढ़िया देखा चर्बी ओ बड़ बड़ बास्ना भाई ना अलग बड़ बास्ना बड़ बड़ सैज चर्बी सब मैंने शांति में खाइबा ठीक है आप गरम मसला पड़े आगे बास्ना जबरदस्त हो क्या गरम मसला ठीक निजे जिन सार कहते पूरा सब जिन मसला बेस ऐसी दालचीनी मुंड कोई जायफल अच्छा जोडा सब मिसि के जो गरम मसाला अच्छा अच्छा गरम मसाला जहां इनके सब मिसि के पूरा एकतर एते बनाउ छी नी आनी के किने भाग जाव तले धनिया पत्र पड़े नहीं धनिया पत्र पहिला मन मटन बेकार है नहीं कि मटन ने कोनोसी मटन ने जो धनिया पत्र पड़ला तले मटन नो टेस्ट जणा पड़ियो अच्छा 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 पूरा ऑथेंटिक जदी मटन नो टेस्ट आनी तले धनिया पत्र पकेबे नी केवल मटन अच्छा अच्छा है कि जे मटन जो से चुली रे बस्तो धीरे धीरे लास्ट से तो पोलाई के लोक को दिया होतो सेउट बढाई दिया होय मटन चुली रे बसिबो अच्छा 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 गरम मसाला पड़ीला जे चुली रे पर बसिबो मटनटा सेटा धीरे धीरे फुटिबो रेडी मोर चुली रे बसिला धीरे धीरे फुटिबो मटन आ
ଆମର ବଡ଼ ପିସ୍ ଜମା ଛୋଟ ପିସ୍ କରିବୁ ନାହିଁ, ଏଇଭଳିଆ ବଡ଼ ବଡ଼ ପିସ୍ କରିବୁ, ଆଳୁ ବି ବଡ଼ ବଡ଼ କରିବୁ, ଭଲ ଜିନିଷ ଆଳୁ ଅଳ୍ପ ଆଳୁ ଚାରି କିଲୋ ପାଞ୍ଚ କିଲୋ ତାରି ଅଧିକା ନାହିଁ, ସରିଗଲେ ସରିଗଲା, ଅଧିକା ହେଲେ ତ ଚାଲିଥିବ ସେମିତି ଚାଲିଥିବ, ନାଇଁ ଅଧିକା ନାହିଁ, ଅଧିକା ବଳିଲେ ମୋର ଲସ୍, ଆଚ୍ଛା ଆଚ୍ଛା, ମୋର ଯେତିକି ହେଲା ସେତିକି, ସେଇ ଚାରି କିଲୋ ପାଞ୍ଚ କିଲୋ ଯେତିକି ମିଳିଲା ସେତିକି। 30 प्लेट है हां, चिकन बिरयानी, चिकन बिरयानी छटा केते कोन रहउची प्लेट आपन हमरो रहउची 3 पीस चिकन है हां, गोटे अंडा रहउची आ ग्रेवी जे मागिवो धन्यंतु मटन ग्रेवी चिकन ग्रेवी जे जो ग्रेवीटा मागिवो जाहा को जोटा पसंद होला केते को प्राइस रहउची हमें लेखिचू एथि चिकन बिरयानी 99 सेटा दी पटु बुझउची अच्छा माने पैसा 99 चिकन भी 99 अदा रसुण पियाज लंका गुंडा हलदी गुंडा सब मो पर स्वामी स्त्री दी जन मोर झी बड़ पुओ सान झी बाहर कर तीन वर्ष पुओ बीएससी कंप्लीट कर बहुत साहय कर पुओ कोऑपरेट कर पुओ कोऑपरेट नक मो हजार हाँ बाप के हाँ कलेज तो चलती कलेज रु आसे पुणी दुकान रही कम चले आँ कर पढ़ापढ़ कौन चलती मोर ग्राजुएसन चलती कंप्यूटर साइंस अनर्स पाठपढ़ा सरला समय बाहर कर बापा सा सका तो मुझे दुकान कम करलेज जी ये पाखे आम कलेज पुणी गोटे बेलू आस दुकान बाबा साहय कै बाबा चारटा बेल जी पर आने मो पीर बजार जाए सौदा पक सब कम मिसमासी हो जाए बापा बिजनेस को आगू ने चाकरी कर चाकरी तो मोर मोटिव ना चाकरी कर बिजनेस आगो नवार इच्छा अच्छे देखा जाओ कौन हो ग्राजुएसन टा सर कहीं फैमिली ठिया है आम भाई आप आगे बढ़ी नहीं बोले अच्छा मटन मिल चिकन मिल के प्राइस आम साधा मिल 50 टाँग आइटम सब कहीदेली मिले गोटे पीस मही जहाँ मागिला भजा दि तरक दि खटा दि बढ़ी दि शाग दि जी जहाँ मागिला दबू मना ना 70 टाँग से पोहला मिल भी 70 टाँग चूना माछ भी 70 टाँग अंडा दीटा दबू सी भी 70 टाँग चिकेन मिल चार चिकेन गोटे आलु दबू 90 टाँग सी जहाँ जहाँ मागिला जहाँ गोटे भल लगे शाग दि भजा दि बढ़ी दि जी जहाँ मागिला आ मटन 150 टाँग चार मटन गोटे आलु दबू मटन गोटे मछ मुंड पक छेड़ा टिके दबू आ भितर जी जहाँ मागे शाग दि बढ़ी दि मना ना दि हाँ 150 टाँग बइन फइन किसी सिस्टम ना पिला अगिका गाधे सारे बइन फइन ना से खाई भाते गरम भात जी जहाँ खाई सकाल खाई पखाला पगला गोटा डेली आसे सी डेली खाइब आसी ना सी एगार बेलू आसे पगला सी तार खाइब गरम पखाला जहाँ डेली खाइब मोर बइन फइन ना सिस्टम मुझे आईला आग खाइबे पैसा नी लोक चल जान मोर फिक्स ग्राहक फिक्स अच्छा लोक मोर भगवान जाऊ दिन को 30 किलो चावल जीक है 5 पिला रखी 5 पर पोषुचे आउ टेनसन ना जी दिन जीक है मोर लोभ ना पैसा प्रति लोभ ना जो पुणा पैसा बहुत बेपार हो पुणा पैसा आस गाड़ी चढ़ी विशेष सब ना मुझे घर बनई 20 लक्ष टा खर्च कर ऋण करनी झील बाहर कल 13 लक्ष टा खर्च कर ऋण करनी एवं ना आ मोर गोटे बेपार नियम मुझे 10,000 टाँग बिकी 12,000 टाँग बिकी पूरा हिसाब हो माछवाला ता पैसा नहीं कोईलावाला ता पैसा नहीं चाल नकद बाकी कह रखी समस्त पैसा देदेवि जहाँ बढ़ो सहीटा कौन सी बेपार टाटा बाकी रखी जहाँ भी कर सब होटेल ना सब होटेल लक्ष्मी आज्ञा मोर जैफल जैती जालचीनी अनासी फुल ये सब मोर एका नहीं आसे मालगोदाम टा 2-4 हजार एम गुंडा करी आपन निजे बनेबे नै ग्राइंडिंग नै निजे बनेबे अच्छा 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 नॉर्मल मीट मसाला फिक मसाला जे तेल जे पड़े हो अच्छा लला आउ कोनोसी दिनसो यूज होय नै आपन जे घरै प्रिपरेशन दि करे हल पांदी हो ना हां हां लोक चाहौ छन एही दि पाई कि हां घरै प्रिपरेशन मो पाखरे मासक 30 दिन जको लोक खाउ छन मासक 30 दिन आज्ञा धन्यवाद आपन एपट अछंती स्कोडा रे आज्ञा आपण आसिले आपण डेली खाइबे डेली खाइले आपण मसाला खाइबे सेला कथा आपण डेली खाइबे मान मसला नथिबा खाद्य खाइबे नियाति नियाति तो मासक 30 दिन मो होटल जे खाउ जंदी मु बिना मसला रे करे देह खराब हे लोकरा लोक आसी खाइबे मु किंतु
जहाँ करी जी खाऊ बर कह ना तेल मसला अधिक है खाद्य बासी ना होटेल जिनस लोक जानते सुराई होटेल बासी ना सब नगद आप दिटा बेलते आइटम देखिले कि नदब फेर समेत ना आग पचारे सुराई खाया अच्छी मुझे ना खाया नहीं सर जहाँ अच्छी दि भात को आलू भर्ता खाई कौन गोटे होटेल ना देने से देने चलती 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 ना तो देने लोक तो खाऊँ कौन ना टा दे समेत जानते सुर भाई जिस भल दरकार हाँ ना कौन मिलेगा ना कौन आउ गोटे जिनस जी आसबे सर्विस फास्ट मान लेट ना बसु बसु आम देदेव खाइबा पखाल रेडी रोक दसटा कसा प्लेट रेडी रोक षाठी सतुरी टा खंड प्लेट आइटम जी पखाल कहू कहू आम देदेव मैंने आम कम सीट देशौ रू दुईश लोक खाऊँ गोटे लोक पाँच सात मिनट खाइक पलि आम से सर्विस दौ शीघ्र शीघ्र दौ फाका लोक पाँच पिला अच्छे खाली स्टाण्ड जमी अष्टपोरी भाया धरी बुलती सी धरिक बुलू कहार कौन दरकार लोक मागेने आमर अच्छी स्टाण्ड चाटिकिया सब रेडी थी गजा आलु बर्ता शाग गजा रेडी थोड़ा सी खाली धरी बुलू थोड़ा भजा टे शाग टेबी धड़ाधड़ पहुँच सी धड़ाधड़ खाइले आलू बर्ता आसु खाइबी अपेक्षा ना सर्विस फास्ट चिकेन कटा चल लोकेशन टा होटेल कहीद लोकेशन रोटेल लोकेशन जो जानते कटक भुवनेश्वर भितर फेमस विजय ढाबा से आगे विजय ढाबा विजय ढाबा जब कटक आड़ आसे विजय ढाबार पचास मीटर आगे राइट साइड रे पड़ो देखा देसी खाद्य देसी माछ आउ कि ना होटेल जदि न पाइबे तो ये आखपाखे जहाँ को भी पचारदे कह सुर भाई होटेल कौटा तो सुर भाई होटेल कहे समस्त कहीदेव कौ जगह विजय विजय ढाबार जस्ट आगटा बाहर आप क्विंटल मटन अर्डर करेंगे जल कह तू मटन वाला बसता तू जाऊँ सी बुलिक आसे सियाड़ू ये सका बसिक दु क्विंटल मटन कटे आन मटन बा काटिकी नहीं जाएगा चूली आणिकी दब टाटा सी जहाँ दौर कहली उदाहरण देली जे सी बांधिकी रखी मारूना ग्राहक आईले मार सी तो जोड़िए धरिक आई सी कहीं ये क्विंटाल मार गड़े जी मारूँ सी कहीं ये क्विंटाल मार किए नब समेत गाँ सारा लोक मांस बुधवार खाऊँ पैसा अच्छे से सात टाला किले खाला किए अध किलो तीन सौ पचास देला देखला जोड़ाई खासी बांधि सका सका बसी ग्राहक आस पहुँचे गोटे ग्राहक आईला कत नब किले ने रुव टिके आ दी सारा ग्राहक हम तो मारे जोड़ाई तो आनी जदि मारिकी से टंगे दौर आप आगुरी मारदे खासी नब बोले बुझे तेनाली से जानी मुझे बुधवार तीन किलो चार किलो आनी सुराई केत नब तीन किलो चार किलो ने मुझे जाए पहुँचे देखिए जोड़ाई मारी हाउ तुम मारे मुसबी सी मारे फोन कर सुराई मारे पांच टा ग्राहक अपेक्षा कर सी किले किले ने तुम आस तुम चार किलो नहीं पड़े कि मो प्रिंसिपल ठकी खाद्य भातटा बड़ा हो मटन मिलटा भात रजाड़ी रहा परिचुरा आंब खटा अच्छा आंब कला रहा आलु भरता अच्छा मटन टा बढ़ा मटन मुढ़ी घाट दि अच्छा अच्छा मुढ़ी घाट भी गोटे ना कि मटन सांगे कंपलसरी ना अच्छा मुढ़ी घाट दिह मटन मुँ मगिच गोटे चिकेन थाली भाईना मगिच गोटे मटन थाली चिकेन थाली मोर अच्छी भात अच्छी आलू चटनी आंब खटा जोड़ा निजे करुँ या गोटे भजा अच्छी आलु बैगन भजा अच्छा बड़ी चूरा अच्छा आ चिकेन यो चिकेन मिलटा अच्छी चिकेन मिल दाम है नब्बे टाँह अच्छा ता सहित भाईना जो मगे सहित मुझे आउ गए जिनस मगे एक्सट्रा गोटे मछ छेचा मो मगे मछ छेचा गोटे मुझे एक्सट्रा मगे आउ भाईना जो मगे भाईना मगे उषुना भात आलू चटनी बड़ी चूरा बड़ी चूरा भजा तुम थाले मो थाले से आउ
ମଟନ ସାଙ୍ଗରେ ଏଇଟା ସ୍ପେଶାଲ ମିଳୁଛି, ମଟନ ସହିତ ମିଳୁଛି ମୁଢି ଘାଣ୍ଟ, ମୁଢି ଘାଣ୍ଟ ଯେମିତି ମାଛ ମୁଣ୍ଡ ପଡ଼ି ଖାଇଥାଏ ଆଉ, ମୁଢି ଘାଣ୍ଟ ଗୋଟେ ମିଳୁଛି ଆଉ ତା ସହିତ ହେଲା ମଟନ, ମଟନ ଏଇଟା ହେଉଛି ସ୍ପେଶାଲିଟି ଏଠିକାର ମଟନଟା ଆଉ ପଖାଳ, ମଟନ ଆଉ ପଖାଳ ଚାରି ପିସ୍, ଚାରି ପିସ୍ ମଟନ ଗୋଟେ ଚର୍ବି ଗୋଟେ ଆଳୁ, ଏଇଟା ଦାମ ହେଲା ଟୋଟାଲି ମିଲ୍ ଦାମ ହେଲା 150 ଟଙ୍କା। ମାନେ ତାଇନା ଦେଖେଇଦେଲେ କ'ଣ କ'ଣ ମଗେଇଛୁ ଆମେ, ଗରମ ଏଠି ପ୍ରବଳ ମାତ୍ରା ହେଉଛି, ଆପଣ ମୋ ଡ୍ରେସ୍ ଦେଖି ଜାଣିପାରୁଥିବେ ଝାର ମୁଁ ଗାଧୋଇ ସାରିଲି ଟୋଟାଲି, ମାନେ ମୋର ଆକ୍ଚୁଆଲି ବ୍ଲାକ୍ ବ୍ଲାକ୍ ସାର୍ଟଟା ବୋଲି ଜଣାପଡ଼ୁନି। ତ ଏଠିକାର ଫେମସ୍ ହେଉଛି ଆକ୍ଚୁଆଲି ମଟନ, ଦେଶ ବାହାରେ ଯେମିତି ଆପଣ ଦେଖିବେ ବୋର୍ଡ଼ରେ ଲେଖା ହେଇଛି ଦେଶୀ ଖାଇବା, ଆମର ଘରୋଇ ଖାଇବା ଯେଉଁଟା ଆମର ଧୀରେ ଧୀରେ ଓଡ଼ିଶା ଲୋକ ଭୁଲିବାକୁ ଲାଗିଲେଣି, ତ ଜିନିଷ ସେଇଟାକୁ ସେ ବଞ୍ଚି ରହିଛି ପରମ୍ପରାଟାକୁ, ବଡ଼ି ଚୁରା ଆଳୁ ଚଟନି ମାଛ ଚେଚା ମଟନ ଏଇସବୁ ଆମର ଘରୋଇ ଖାଇବା, ଏଇଟା ଆମେ ଛୋଟବେଳୁ ଖାଇ ଆସୁ, ଆପଣମାନେ ବି ଖାଉଥିବେ। ମାଛ ଚେଚାଟା ଆକ୍ଚୁଆଲି ଏଇଟା ଏଇଟା ମୁଁ ମଗେଇଛି ଖାଇବା ପାଇଁ, କିନ୍ତୁ ଆକ୍ଚୁଆଲି ଏଇଟା ପଖାଳ ଆଇଟମ୍ଟା, ପଖାଳରେ ମାଛ ଚେଚାଟା ତ ୱାନ୍ ଅଫ୍ ଦ ବେଷ୍ଟ। ଆଉ ପଖାଳ ଏଠି ଗୋଟେ ଆପଣ ଦେଖିଥିବେ ଭିଡ଼ିଓରେ ଟୋଟାଲି, ଯେ ମାନେ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ ପଖାଳଟାକୁ ସେ କେମିତି କ'ଣ ବନାଉଛନ୍ତି, ଆପଣ ଭଲସେ ଦେଖିଥିବେ ପଖାଳ ଏଠି ଫେମସ୍। ଯଦି ଆପଣ ସାଧା ପଖାଳ ଖାଇବେ 4-5 ପ୍ରକାର ଆଇଟମ୍ ସାଙ୍ଗରେ ପଖାଳ ମିଳିବ 50 ଟଙ୍କା, ଯଦି ଆପଣ ମାଛ ଖାଉଛନ୍ତି 70 ଟଙ୍କା ଆପଣଙ୍କୁ ପଡ଼ିବ, 70-80 ଟଙ୍କା ମାଛ ନେଇକି ଆଉ ମାଛ ନେଇକି। କିନ୍ତୁ ଗୋଟେ ଜିନିଷ ଏଠି ଆମର ଯେ ଓନର୍ଙ୍କ ଯେଉଁ ପୁଅ ଅଛନ୍ତି ଯେ ଭାଇ, ସିଏ କହିଲେ ଯେ ବହୁତ ଲୋକ ଭାବୁଛନ୍ତି ପଖାଳ ସାଙ୍ଗରେ ଏଠି ମଟନ ମିଳୁଛି, ପଖାଳ ସାଙ୍ଗରେ ଆକ୍ଚୁଆଲି ମଟନର କମ୍ବିନେସନ୍ ଭଲ ଲାଗେ, ଭଲ ଲାଗେ। ତ ଆପଣମାନେ ମାନେ ଭାବୁଥିବେ ହଁ ପଖାଳ ସାଙ୍ଗରେ ମାଛ ଭଜା ବଡ଼ି ଚୁରା ଚଟନି ଏଇଟା ଭଲ ଲାଗେ, ମଟନ ହେଉଛି କେବଳ ଉଷ୍ଣ ମତ ସାଙ୍ଗରେ ହିଁ ମଟନଟା ଭଲ ଲାଗେ। ମଟନର ଯଦି ଆକ୍ଚୁଆଲି ରିଅଲ୍ ଟେଷ୍ଟ ଅଥେଣ୍ଟିକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ଏଇଠି, ସେ କହିବା କଥା ଆପଣ ଉଷ୍ଣ ଭାତ ସାଙ୍ଗରେ ଖାଇବେ। ଏବେ ଆସିଲା ପାଳି ଖାଇକି ଟେଷ୍ଟ କରିବାର, କାରଣ ଆମେ 2-3 ଭିଡ଼ିଓ ଦେଖିଛୁ ଏଇ ଜାଗାର ଭଲ ମଟନ ବନାନ୍ତୁ, ଦେଖି ଆମେ ଟେଷ୍ଟ କରିବା କେମିତି କ'ଣ ଅଛି ମଟନ। ସାର୍ ତ ଯିଏ ଓନର ଯିଏ ବି କହିଲେ କେଉଁଠି ମଟନ ଆଣିଛନ୍ତି କେମିତି ସବୁ ପ୍ରୋସିଜର ଆପଣଙ୍କୁ କହିଦେଇଛୁ, ଆମେ ଦେଖେଇଛୁ ଭିଡ଼ିଓରେ, ଏବେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଖାଇବା ମେନ୍ ଫୋକସ୍ ହେଲା ମଟନ, ତା'ପରେ ଚିକେନ, କାରଣ ଏଇ ଦୁଇଟା ଯାକ ଭଲ ହୁଏ, ଦୁଇଟାକୁ ଟେଷ୍ଟ କରିବା। ଦେଖନ୍ତୁ ଏଇଟା ହେଉଛି ମଟନଟା, ଓ ତା ଗରମ ଅଛି, ଗୋଟେ ଭଲ ଜିନିଷ କ'ଣ କହିଲେ ମଟନ ହେଇଗଲା ପରେ ଚୁଲି ଉପରେ ବସିକି ରହିବ, ସେଇ ଫାଷ୍ଟ ଯିଏ ଖାଇବ ଗରମ, ଲାଷ୍ଟ ଯିଏ ଖାଇବ ବି ସେ ଗରମ। ଦେଖନ୍ତୁ ପୁରା ସିନା ପିସ୍ର ଅଛି ପିସ୍, ଆପଣ ଜାଣିପାରୁଥିବେ 4 ପିସ୍ ରହିବ ହା ପରେ ପୁରା ଗରମ ଅଛି, ମୁଁ ଧରିପାରୁନି ହାତରେ। ଚର୍ବି ଗୋଟେ ଦେଖନ୍ତୁ କେବଳ ଚର୍ବିଟା ଦେଇଛନ୍ତି, ଓ ପୁରା ଗରମ ଭାଇନା ପଳା ତଳେ ରଖିଦେଉଛି, ପ୍ରବଳ ଗରମ ହେଇଛି, ପିସ୍ ଏଇଠି ଦେଖିଦେଉଛି ହେଲା। ଦେଖନ୍ତୁ ଚର୍ବି ସିନା ପୁରା ମିଶିକି ରହୁଛି ପିସ୍ରେ, ଓ ଆଓ ଚର୍ବି ପସନ୍ଦ ଏଇଟା ଭାଇନା ଖାଇବେ। ତ ମୁଁ ମଗେଇ ଚିକେନ, ମୁଁ ଆକ୍ଚୁଆଲି ମଟନ ବହୁତ ଜାଗାରେ ଖାଇଛି, ଆଜି ଚିକେନ ଟେଷ୍ଟ କରିବି, ଭାଇନା କହିଲେ ମଟନ ଖାଇବି, ମୁଁ ମଟନ ଖାଇ ଟେଷ୍ଟ କରିବି, ବଟ୍ ଚିକେନଟା ଆଜିର ମୋର ସ୍ପେଶାଲ ଚିକେନ, କାରଣ ଚିକେନ ବି ସ୍ପେଶାଲ ହୁଏ। ସ୍ପେଶାଲ କ'ଣ ମାନେ ଘରୋଇ ଖାଇବାଟା ମିଳେ ଏଠି ଆଉ, ସ୍ପେଶାଲ କ'ଣ ହଁ ରେଗୁଲାରଲି, ଯେହେତୁ ସୁର ଭାଇ କହିଲେ ଯେ ରେଗୁଲାରଲି ଅଫିସ ଲୋକ ଆସୁଛନ୍ତି, ତ ସେମାନଙ୍କର ତ ରେଗୁଲାର ତେଲ ମସଲା ଖାଇ ହେବନି, ତାଙ୍କ ପାଇଁ ଘରୋଇ ଖାଦ୍ୟ ଟିକେ ପ୍ରିପାରେସନ୍ ହେବା ଦରକାର, ଦେହ ଖରାପ ଖାଇଲା ପରେ ଗଲା ହଁ, ତ ସେଥିପାଇଁ କମ୍ ତେଲ ମସଲାରେ ଭଲ ଖାଇବା ଘରୋଇ ଖାଇବା ଏଇଠି ମିଳୁଛି, ସେଇଟା ହିଁ ଆର ଖାସିୟତ। ତ ଆମେ ଟିକେ ଏବେ ମଟନଟା ଯେଉଁ ଝୋଳଟା ପଡ଼ିଲା ଉଷ୍ଣ ମାତ୍ରରେ ସେ ଟେଷ୍ଟ କରିବା, ଖାଅ ତାକୁ ଜାଣିବ ଝୋଳଟା। ମୁଁ ପ୍ରଥମେ ଚିକେନ ଟେଷ୍ଟ କରୁଛି, ଝୋଳ ସାଙ୍ଗରେ ଖାଲି ଉଷୁନା ଭାତ ମଟନ ଆଉ ଦରକାର ନାହିଁ, ଚିକେନର ବେଶୀ ମୋଟା ଝୋଳ ନାହିଁ, ପତଳା ଝୋଳ କିନ୍ତୁ ମସଲା ଠିକ୍ସେ ତାଦେହରେ ପଶିଛି, ଝୋଳ ମଟନ ଝୋଳ ବି ପତଳା ମୋଟା ନାହିଁ, କିନ୍ତୁ ଟେଷ୍ଟ ଅଛି ମଟନ ଝୋଳର। ଠିକ୍ ଅଛି, ମୁଁ ଚିକେନ ଗୋଟେ ପିସ୍ ଖାଇ ଟ୍ରାଏ କରିଦିଏ, ତାପରେ ମୁଁ ଡାଇରେକ୍ଟ ଜମ୍ପ କରି ମଟନ ଖାଇବି, ମଟନ ଖାଇକି ଟେଷ୍ଟ ରିଭ୍ୟୁ ଦିଅ, ରିଭ୍ୟୁଟା ଦେବି ଯେ ଗୋଟେ ପାଣିଟେ ପିଇବେ, ଗରମଟାକୁ ରେଟ୍ ହେଉଛି। ଚିକେନ ପିସ୍ ଦେଇଛନ୍ତି 4 ପିସ୍ ଦେଇଛନ୍ତି, ଗୋଟେ ଛୋଟ ପିସ୍ ଦେଇଛନ୍ତି, ଟୋଟାଲ ମିଲ୍ଟା ହେଲା 90 ଟଙ୍କାରେ ମୁଁ ଭାବୁଛି କିଛି ଖରାପ ଅଛି, କାରଣ ସାଇଡ଼ ଆଇଟମ୍ 3-4 ଅଛି, ଆଳୁ ଗୋଳିକି ମଟନ ଖାଇବେ ପୁରା ଝୋଳରେ। ଆକ୍ଚୁଆଲି କ'ଣ ଭାଇ ନା ମଟନଟା ଏତେ ମାନେ କ'ଣ କହିଲେ ମସଲା ବେଶୀ ନାହିଁ, ପୁରା କମ୍ ମସଲା ଦେଇଛି, ପୁରା କମ୍, ଟିକେ ଲୁଣ ପଡ଼ିବ, ମଟନ ଟିକେ ଲୁଣ ପଡ଼ିବ, ପୁରା ମାନେ ପୁରା ମାନେ କ'ଣ କହିଲ ଘରେ ଯେମିତି ମଟନଟା ହୁଏନି, ଝୋଳ ଆଳୁ ଝୋଳ ନା ସିନା ପିସ୍ଟା ଦେଖ,
ଚିକେନ୍ ବି ବଢ଼ା ହେଇଛି, ଚିକେନ୍ଟା ଖାଇ ଟେଷ୍ଟ କରିବ ବଢ଼ିଆ ଆସୁଛି। ସେ ମଟନ୍ ପୁରା ଖାସି ମାଂସ ଅଛି ପୁରା ଜଣାପଡ଼ୁଛି, ଟେଷ୍ଟ ଜଣାପଡ଼ୁଛି। ଠିକ୍ ଅଛି ଭାଇନା, ତୁମେ ଖାଅ ଗୋଟେ ପିସ୍, ଜାଣିପାରିବ ଗଣେଇ ନିହାତି ଖାଇବାକୁ ପଡ଼ିବ। ଏ ଝୋଳଟେ ତୁମର ମୁଁ ଗୋଳେଇ ଦେଉଛି ହେଲା, ମଟନ୍ ଝୋଳଟା ଟିକେ ଭାଇନାଙ୍କୁ ଦେଇଦେବା ବାସ୍। ପିସ୍ ଗୋଟେ ଖାଇକି ଦେଖ, ଏଇଟା ହେଲା ମୋ ପସନ୍ଦ ଆଉ। ଏଇ ଯେଉଁ ଜିନିଷଟା ଥାଏ ମଟନ୍ର, ଏଇଟା ହେଲା ଇମୋସନ୍, ଆକୁ କେବେ ବି ମିସ୍ କରିବେ। ଖାଇଲା ବେଳେ ଟିକେ ହାଲକା ଲୁଣ ତାପରେ ପକାଇବା ନିହାତି ଦରକାର, ତା ଟେଷ୍ଟଟା ଆହୁରି ବଢ଼ିଯାଏ। ଘରୋଇ ଖାସି ମାଂସ ଝୋଳ ମାନେ କ'ଣ କହିଲ, ମସଲା ପଡ଼ିକି ଜଣାପଡ଼ୁନି କେତେ ମସଲା ପଡ଼ିଯିବନି, ସ୍ପାଇସି ତାର ଏତେ ନୁହଁ, ସ୍ପାଇସି ନାହିଁ, ସ୍ପାଇସି ମାନେ ରାଗ ନୁହଁ, କିନ୍ତୁ ମସଲାଟା ଝୋଳରେ ପରଫେକ୍ଟଲି ମିଶିଛି। ମାନେ ବେଶୀ ମସଲା କୁଳିଆ ପୁଳିଆ ପକାନି, ସେତିକି ପଡ଼ି ମାନେ ଯେତିକି ଦରକାର ଘରେ ଯେମିତି ଆମେ ମସଲା ରୋଷେଇ କରନ୍ତି ସେତିକି ପଡ଼ିଛି ଏଇଟା। ରେଡ଼ି ଆଉ ଗୋଟେ ଖାସିୟତ ହେଲା ମଟନ୍ର, ମଟନ୍ର ଅଛି ଏଇ ମଟନ୍ ପିସ୍ ହଉ କି ଏଇଟା ହଉ, ଏଇଟା ସବୁଠୁ ବଢ଼ିଆ ମଟନ୍ ପିସ୍ କେଉଁଟା ଆପଣ ଜାଣିବେ, ଯଦି ମଟନ୍ରେ ଚର୍ବି ଲାଗିଛି, ଗୋଟେ ଗୋଟେ ପିସ୍ ମାଂସ ଆଣିବେ ତା ଦେହରେ ଯଦି ଚର୍ବି ଲାଗିଥିବ ତାହେଲେ ସେଇ ମଟନ୍ଟା ବେଶୀ ଟେଷ୍ଟ ଲାଗିବ। ମାଂସ ଥିବ, ଚର୍ବି ଥିବ, କଣ୍ଟା ଟିକେ ଥିବ, ମାଂସ ଥିବ, ଚର୍ବି ଥିବ, କଣ୍ଟା ଥିବ, ସେଇ ପିସ୍ଟା ହିଁ ମଜା ଲାଗିବ, ସେଇ ପିସ୍ଟା ହିଁ ମଜା ଲାଗେ ଖାଇବେ, ଯେଉଁଟାକି ଆମେ ଖାଇବା ଯୋଉ ରେଡ଼ି। ଆକ୍ଚୁଆଲି ମଟନ୍ର କ୍ୱାଲିଟି ଅଛି, ଆପଣମାନେ ସବୁବେଳେ ସେ କମ୍ପ୍ଲେନ୍ କରିଥିଲେ ଆମେ ଯୋଡ଼ି ଯାଉଛୁ ଭଲ କହୁଛୁ, ଭଲକୁ ଭଲ କହିବୁ ନା କ'ଣ ଖରାପ କହିବୁ, ଆକ୍ଚୁଆଲି ଯେଉଁଠି ଭଲ ଲାଗୁଛି ଆମେ ଭଲ କହୁଛୁ। ହେଲେ ଆମେ ଟିକେ ଏକ୍ସଟ୍ରା ଝୋଳ ମଗେଇଥିଲୁ, ଆଳୁ ଗୋଟେ ମଗେଇଥିଲୁ, ଆଉ ସାଇଡ଼୍ ନେଇଯିବ ଏଇଟା ଖାଲି। ଆପଣ ଯେଉଁ ସାଇଡ଼୍ ଆଇଟମ୍ ନ ଖାଇକି ବି ମଟନ୍ ଭାତ ଖାଲି ଖାଇବେ କାଫି, ଖାଲି ମଟନ୍ ଭାତ ଶାନ୍ତି ପୁରା, ଖାଲି ମଟନ୍ ଭାତ ଖାଇବେ ବେଷ୍ଟ, ଆଉ ଦରକାର ନାହିଁ ସାଇଡ଼୍ ଆଇଟମ୍, ସାଇଡ଼୍ ଆଇଟମ୍ ଖାଇଲେ ବି ଚଳିବ, ରଖାଇଲେ ବି ଚଳିବ। ମୁଁ ଆପଣ କିଛି ଟ୍ରାଏ କରିନି, ମୁଁ ଟ୍ରାଏ କରିଦେଇ ଖାଉଛି, ମୁଁ ଟିକେ ଟ୍ରାଏ କରିଦେଉଛି। ବଡ଼ି ଚୁରା, ବଡ଼ି ଚୁରା ବାଦାମ ପଡ଼ୁଛି, ତମର ଫେଭରାଇଟ୍ ଓ ତାହେଲେ ମୁଁ ଖାଇଲି ଆଉ, ବଡ଼ି ଚୁରାରେ ବାଦାମ ପଡ଼ୁଛି। ଆମେ ମିଲ୍ ସାଙ୍ଗରେ ଖାଉଛୁ, ଭଲ ଲାଗୁ, ଟେଷ୍ଟ ଲାଗୁଛି, କିନ୍ତୁ ମଟନ୍ ସାଙ୍ଗରେ ଆମେ କହିବୁ ତାକୁ ମିଶାଇକି ଖାଆନ୍ତୁ, ଖାଇପାରିବେ ଆପଣ, ଯଦି ଭଲ ଲାଗିବ ସାଇଡ଼୍ ଆଇଟମ୍, କିନ୍ତୁ ପଖାଳ ସାଙ୍ଗରେ ଏଇ ଆଇଟମ୍ଟା ଖାଇଲେ ବେଶୀ ମଜାରେ ଟିକେ ଏକ୍ସଟ୍ରା ଆସିଯିବ ଆଉ। ତା'ପରେ ବାକି ସବୁ ଆଇଟମ୍ ଟିକେ ଟିକେ ଟେଷ୍ଟ କରିଦେବା, ଦେଖିଦେବ ଆର କ'ଣ କ୍ୱାଲିଟି ଅଛି, ପଖାଳ ସାଙ୍ଗରେ ଖାଇଲେ କେମିତି ଲାଗିବ ଅନୁମାନ ଗୋଟେ କରିଦେବ। ଆଳୁ ଚଟଣୀଟା ଭଲ ଅଛି ହେଲା, ଏବେ ଆମ୍ବ ଆମ୍ବ କଟା ତ ମୋର ଫେଭରେଟ୍, ମୋର ଦୁଇଟା ଫେଭରେଟ୍ ଜିନିଷ ଅଛି, ଆମ୍ବ କଟା, ବଡ଼ି ଚଟଣୀ, ବଡ଼ି ଚୁରା, ବଡ଼ି ବାଦାମ ପୋଡ଼ି ପୁଣି ହେଇଛି, ଆଳୁ ଚଟଣୀଟା, ଆଳୁ ବଘରାଟା, ଆମ୍ବ କଟା, ବାହାଘରରେ ଯେଉଁ ଆମ୍ବ କଟା ହୁଏନି ସେଇଟା ହୁଏ ନା, ଏଇଟା ବାହାଘର ନୁହଁ, ଆଉ ଏଇଟା ହେଲା ଘର ପ୍ରତିଷ୍ଠା, ଆଚ୍ଛା ଆଚ୍ଛା, ଘର ପ୍ରତିଷ୍ଠା ମନ୍ଦିର ସେଠି ଯେଉଁ ଆମ୍ବ କଟା ହୁଏ ସେଇଟା ବାହାଘରେ ଆମ୍ବ କଟାଟା ଟିକେ ଡିଫରେନ୍ସ ହୁଏ, ଲଙ୍କା ଗୁଣ୍ଡ ଦେଇ ସବୁ କରାଯାଇଛି ଆଉ, ହଁ ଏଇଟା ମୁଖ୍ୟତଃ ଘର ପ୍ରତିଷ୍ଠା ଆଉ ମନ୍ଦିର ମାନଙ୍କର ଯେଉଁ ହୁଏ ସେଇଠି ଆସିଲେ ଆମ୍ବ କଟାଟା ନା। ମାଛ ଛେଚା, ମାଛ ଛେଚାଟା ମଗେଇଥିଲି ପୁରା ବଢ଼ିଆ ଭାବରେ ଛେଚିକି ଦେଇଛନ୍ତି, ରସୁଣ ଚେଷ୍ଟା କଲି ଭାଇନା ମଧ୍ୟ ତା ପଖାଳ ପାଇଁ ନମ୍ବର ୱାନ୍ ଭଜା ହେଇଛି, ଭଜା ଭଲ ଲାଗିଲା ନମ୍ବର ୱାନ୍ ଭାଇନାଙ୍କ ମନକୁ ପାଇଯାଇଛି ବେଶୀ ଭଜାଟା, କିନ୍ତୁ ମୋତେ ଆକ୍ଚୁଆଲି ଭଲ ଲାଗିଲା ବଡ଼ି ଚୁରା ଆଉ ଆମ୍ବ ଆମ୍ବ କଟାଟା। ଏବେ ହେଲା ମାଛ ଛେଚା ଖାଇବା, ରସୁଣ ପିଆଜ ସୋରିଷ ତେଲ କଞ୍ଚା ଲଗା ଚାରିଟା ଜିନିଷ ପଡ଼ିକିନା ଛେଚିକିନା ଦେଇଛନ୍ତି ଆପଣ, ମାଛ ଛେଚା କି ବାଗେଇ ଖାଇବା ନହେଲେ କଣ୍ଟା କଣ୍ଟା ମଣ୍ଟା ଖାଇପାରେ, ନା କଣ୍ଟା ନଥିବ ବଡ଼ ମାଛ ଗୋଟେ ପିସ୍ କଣ୍ଟା ଥିବ ରେଡ଼ି ଭାଇ, ମୁଁ ସାଙ୍ଗେ ସାଙ୍ଗରେ ଆପଣ ନେଇକି ସେତିକି ଦେଇଛନ୍ତି ରସୁଣ ଆଉ ପଞ୍ଚ ସୋରିଷ ତେଲର ଯେଉଁ ଟେଷ୍ଟଟା ସେଇଟା ବଢ଼ା ହେଇଯାଇଛି, ସେଇଠି ସେଇ ପାଟି ଆସୁଛି ବେଶୀ ଜିନିଷ ହେଲା, ଯେହେତୁ ମାଛରେ ରସୁଣ ଆଉ ପଞ୍ଚ ସୋରିଷ ତେଲ ପଡ଼ିଛି ଟେଷ୍ଟଟା ଟିକେ ଅଧିକ ରହୁଛି, ମାନେ ହାଇ ପାଟିଟା ମାନେ ଜଣାପଡ଼ି ଯାଉଛି, ହାଇ ଫ୍ଲେଭର ହାଇ ଫ୍ଲେଭର ରହୁଛି, ତ ଆମେ ଆମେ କହିବୁ ଆପଣ ଯଦି ଆକୁ ଖାଉଛନ୍ତି ମଟନ୍ ସାଙ୍ଗରେ କେବେ ଖାଆନ୍ତୁ,
କାରଣ ମଟନ୍ର ଟେଷ୍ଟ ଗୋଟେ ଡିଫରେଣ୍ଟ ପୁରା ହାଇ ରହୁଛି ଆର ହାଇ ରହୁଛି ମାନେ ଆପଣ ତା ଟେଷ୍ଟ ଜାଣିପାରିବେନି କି ଆ ଟେଷ୍ଟ ଜାଣିପାରିବେନି ଯଦି ଆପଣ ମାଛ ସିଝା ଖାଉଛନ୍ତି ତେବେ ପଖାଳ ସାଙ୍ଗରେ ନିହାତି ଟ୍ରାଏ କରନ୍ତୁ କାରଣ ପଖାଳ ସାଙ୍ଗରେ ସେଟା ବେଷ୍ଟ ପଖାଳ ପାଇଁ ଯେତିକି ଆଇଟମ୍ ସାଇଡ଼୍ରେ ଦେଇନାହାନ୍ତି ସବୁ ଜିନିଷ ପଖାଳ ପାଇଁ ବେଷ୍ଟ ଆଇଟମ୍ ଅଛି ମଟନ୍ରେ କଲିଜି ଆଉ ଚର୍ବି ହେଲା ଇମୋସନ୍ ସେଇଟା କେବେ ଛାଡ଼ିବେନି ଆପଣ ଯେଉଁଠି ବି ଯାଉଛନ୍ତି ଯଦି ଆପଣଙ୍କୁ ସୁଯୋଗ ମିଳୁଛି ଆପଣ କୁହନ୍ତୁ ମୋତେ କଲିଜି ଆଉ ଆଉ ଚର୍ବି ଟିକେ ଦିଅ ଆଉ ଟିକେ କ'ଣ କହିଲ ଚିକେନ୍ ସାଙ୍ଗରେ ମଟନ୍ ଖାଇବା କଥା ନୁହଁ ଆଉ ଚିକେନ୍ ଟେଷ୍ଟ ଜାଣିପାରିବନି ରୋଷେଇ ଖାଇବା କଥା ନୁହଁ ଅଲଗା ଅଲଗା ଟେଷ୍ଟ କଲିଜି ଟ୍ରାଏ କର ମଟନ୍ ଆଗରୁ ସବୁ ତିକା ପଡ଼ିଯିବ ନା କାରଣ ସେଗୁଡ଼ା ରିଚ୍ ଫ୍ଲେଭର୍ ତା'ର ଚିକେନ୍ଟା ମୁଁ ମୋ ପାଇଁ ମଗେଇଲି ଖାଇବା ପାଇଁ ଚିକେନ୍ ଖାଇପାରିବ ମଟନ୍ ଖାଉଛନ୍ତି ମାନେ ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି ଭାଇନାଙ୍କର ବି ଜିନିଷଟାକୁ ଟିକେ ଟ୍ରାଏ କରିଦେଉଛି ଚିକେନ୍ ସାଙ୍ଗରେ ମଟନ୍ କେବେ ଖାଇବେ କାହିଁକିନା ଯଦି ମଟନ୍ ଖାଉଛନ୍ତି ଲାଷ୍ଟରେ ଖାଇବେ ଫାଷ୍ଟ ଚିକେନ୍ଟା ଖାଇଦେବେ ମଟନ୍ ଖାଇକି ଚିକେନ୍ ଖାଇଲେ ଭଲ ଫ୍ଲେଭର୍ ପୁରା ପଳେଇବ ମଟନ୍ ରିଚ୍ ଫ୍ଲେଭର୍ ଚିକେନ୍କୁ କାଟିଦେବ ସେଇଟା ହେଉଛି ଅସୁବିଧା ପଖାଳର ବାସନାଟା କୋଉଳିଆ ଏଇ ବଟନ୍ଟାକୁ ଉଠେଇଲି ଏଇ ବଟନ୍ଟା ବାସନା ଆସିଲା ପଖାଳର ବାସନା ଆସିଲା ସେଇ ଯେ ବାସନାଟା ମେନ୍ ଆମ ଓଡ଼ିଆଙ୍କର ସେଇଟା ଫେଭରେଟ୍ ଜିନିଷ ଆଉ ମଲ୍ଲି ବୁଲିଆ ଆସିଲା ଆକ୍ଚୁଆଲି ପଖାଳ ବାସନା ପଖାଳ ବାସନା ଆପଣ ଦେଖିଲେ ସିଏ 15 କିଲୋ ଚାଉଳ ସେପଟେ ଅଛି 12 କିଲୋ ଚାଉଳ 15-12 37 କିଲୋ ଚାଉଳ ବର୍ତ୍ତମାନ ଗରମ ଯଦି ସିଏ ବଳିଲା ତାହେଲେ ଅଳ୍ପ ମିଶିବ ସିଏ ସରିବ ଇଏ ସରିବ ପୁଣି ଆଉ 10-12 କିଲୋ ଚାଉଳ ପଖାଳ ରୋଷେଇ ହେବ ସିଏ ଯେଉଁ ଭାତଟା ରୋଷେଇ ହେବ ସିଏ କିନ୍ତୁ ପଖାଳ ବାସି ଭାତ ନୁହଁ ଯାହାର ବାସି ବଳିଗଲା ବୁଳେଇ ବଳିଗଲା ଏ ବାସନା ହେଇଗଲା ତାକୁ ପାଣି ପୁରେଇ ଦିଅ କାଲି ପଖାଳ ବି ଦିଅ ସିଏ ପଖାଳ ଭଲ ଲାଗିବନି ସେଇଟା ଭଲ ଲାଗିବନି ଜମା ଆମ ହାତ ରୋଷେଇ ହେବ ପେଜ ରହିବ ପେଜ ପକେଇବୁନି ସେ ପେଜ ରହିବ ପେଜ ମିଶିବ ପେଜ ମିଶିଲେ ତା ବାସନାଟା ସେଟା ହୋଟେଲ କଥା ସବୁବେଳେ ଖୋଲା ହେଉଛି ନା କେଉଁ ବନ୍ଦ ରହୁଛି ନା ଇଚ୍ଛା ହେଲେ ବନ୍ଦ ହେବ ଆଚ୍ଛା ନହେଲେ ସବୁଦିନ ଖୋଲା ସବୁଦିନ ଖୋଲା ନା ଆଇଁଷଟା ଆମ ସବୁଦିନ ମିଳୁଛି ଆଇଁଷଟା ସୋମବାରକୁ ଛାଡ଼ି ସବୁଦିନ ମିଳିବ ସୋମବାର ସଂକ୍ରାନ୍ତି ଆଜି ପର୍ଯ୍ୟନ୍ତ ସଂକ୍ରାନ୍ତି ଦିନ ଆଇଁଷ ହୁଏନି ବିନା ପିଆଜ ରସୁଣ ଏଠି ଯେମିତି ଲେଖା ହେଇଛି ବିରିୟାନୀ 99 ସେଠି ଗୋଟେ ଲେଖା ହେବ ବିନା ପିଆଜ ରସୁଣ ସମ୍ପୂର୍ଣ୍ଣ ସାଦା ଅରୁଆ ତ ଡାଲମା ଭଲ ଡାଲମାଟିଏ ହେବ କ୍ଷୀରି ହେବ ପାପଡ଼ ହେବ ଶାଗ ଭଜା ହେବ ଭଜା ହେବ କାକୁଡ଼ି ସାଲାଡ଼ ହେବ ହେବ 60 ଟଙ୍କା ସେଦିନ 60 ଟଙ୍କା ସଂକ୍ରାନ୍ତି ସୋମବାର ନାଇଁ ଖାଲି ସଂକ୍ରାନ୍ତି ସଂକ୍ରାନ୍ତି ନାଇଁ ହଁ ସେଦିନ ସ୍ପେଶାଲ ଗୋଟେ ଅର୍ଣ୍ଣଟା ହେବ ସେଦିନ ଆଇଁଷ ହେବନି ଆଚ୍ଛା ଆଚ୍ଛା ନାଇଁ ମାନେ ବେଳେବେଳେ ଗ୍ରାହକ ମୋତେ ବିଗିଡ଼ନ୍ତି ଆପଣ ଏଠି ଖାସି ମାଂସ ଲେଖିଛନ୍ତି ଆଜି ବୁଧବାର ବୋଲେ କ'ଣ କରିବି ସେଟା ତ ପରମାନେ ଏଠି ବୋର୍ଡ ହଉ ଆଜି କିନ୍ତୁ ସଂକ୍ରାନ୍ତି ବୁଧବାର ସଂକ୍ରାନ୍ତି ପଡ଼ିଲେ ଆମେ କ'ଣ କରିବେ ସେମାନେ ବୁଧବାର ଦେଖୁଛନ୍ତି ଆମେ ମଟନ୍ ଖାଇବୁ ଆପଣ ଲେଖିଛନ୍ତି ଏଠି ମଟନ୍ ବୁଧବାର ବୋଲେ ଆଜି ସଂକ୍ରାନ୍ତି ସଂକ୍ରାନ୍ତି ନା ଆଇଁଷ ହୁଏନି ସମ୍ପୂର୍ଣ୍ଣ ସାଧା ଏଇଟା ମାନିବା ଦରକାର ଆମ ଓଡ଼ିଆ ପରମ୍ପରା ସେଇଟା ନା ଦେଖ ମଟନ୍ 4 ପିସ୍ ଲୋକ 150 ଟଙ୍କା ନେଇଯାଉଛନ୍ତି ତାଙ୍କ ସହିତ ଭାତ ଭାତ ଯାହା ନେବ ମଟନ୍ 4 ପିସ୍ ଆଉ ଟିକେ ସାଲାଡ଼ ଦେଇକି 150 ଟଙ୍କା ନେଇଯାଉଛନ୍ତି ଲୋକ ଏଥର 1, 2, 3, 4 5 ଆଇଟମ୍ ଦେଉଛନ୍ତି ମଟନ୍ ସାଙ୍ଗରେ 150 ଟଙ୍କା ମଟନ୍ ହାଫ୍ଟା ଖାଲି 150 ଟଙ୍କା ନେଉଛନ୍ତି ତା ସହିତ ଭାତ 10-20 ଟଙ୍କା 160 ଯେ ଷ୍ଟାର୍ଟ ହେଉଛି ମାନେ 2 ଆଇଟମ୍ ଭାତ ମଟନ୍ ସାଲାଡ଼ 160-150 ପହଞ୍ଚିଯାଉଛି 150 ଟଙ୍କା ତୁମକୁ 5 ଆଇଟମ୍ ହେଉଛି ମଟନ୍ 6 ଆଇଟମ୍ ହେଉଛି ଖରାପ